ଭିସିଙ୍କ ଉପରେ ଭାରି ପଡ଼ିଲେ ଶାଶ୍ୱତ। ରାତାରାତି ବଦଳି ଗଲା ରେଭେନ୍ସା କୁଳପତିଙ୍କ ନିଷ୍ପତ୍ତି। ଅଫ୍ଲାଇନ୍ କ୍ଲାସ୍ ନେଇ ଭିସି ଓ ସଚିବଙ୍କ ମଧ୍ୟରେ ବଢ଼ିଲା ବିବାଦ। ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳ। କରୋନା ପଜିଟିଭ୍ ଚିହ୍ନଟ ପରେ ବି କାହିଁକି ବନ୍ଦ ହେଲାନି କ୍ଲାସ୍। ଦୁଇ ଦିନରେ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ଚିହ୍ନଟ ହେଲେ 4 କରୋନା ପଜିଟିଭ। ଭୟଭୀତ ଛାତ୍ରଛାତ୍ରୀ, କିଛି ପିଲା ହଷ୍ଟେଲ ଛାଡ଼ି ଚାଲିଗଲେଣି। ଏହା ଭିତରେ ଅଫ୍ଲାଇନ୍ କ୍ଲାସ୍କୁ ନେଇ ଉଠିଛି ପ୍ରଶ୍ନ। ଶୁଣନ୍ତୁ ଗତକାଲି କ'ଣ କହିଥିଲେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଇନଚାର୍ଜ ଭିସି ଅପରାଜିତା ଚୌଧୁରୀ। ଇନଚାର୍ଜ ଭିସି ସ୍ପଷ୍ଟ ଭାବେ କହୁଛନ୍ତି 14 ଦିନ ପର୍ଯ୍ୟନ୍ତ ଅଫ୍ଲାଇନ୍ କ୍ଲାସ୍ ବନ୍ଦ ରହିବ। ସଂକ୍ରମଣ ବଢ଼ିବା ଆଶଙ୍କାରେ ଏହି ନିଷ୍ପତ୍ତି ନିଆଯାଇଥିଲା। ହେଲେ ରାତାରାତି ବଦଳି ଗଲା ନିଷ୍ପତ୍ତି। ନାଇଁ, ବିଶ୍ୱବିଦ୍ୟାଳୟରେ ପାଠପଢ଼ା ତ ଚାଲିଛି ଆଉ ଚାଲିବ। ଏଇ ଯେଉଁ ପିଲାମାନଙ୍କର ଭିତରୁ ଜଣେ ଦୁଇ ଜଣ ବାହାରିଲେ କୋଭିଡ୍ ପଜିଟିଭ୍, ସେଥିପାଇଁ କି ସାମୟିକ ଭାବରେ 25-26 ତାରିଖର ପରୀକ୍ଷା ଗୁଡ଼ିକ ସ୍ଥଗିତ କରାହୋଇଛି, ଆଉ ସେଗୁଡ଼ାକ ଆମେ ନେକ୍ସଟ ୱିକ୍ରେ କରିଦେବୁ। ଆଉ ସବୁ ଆଜ୍ ୟୁଜୁଆଲ୍ ଯେମିତି ଥିଲା ସେମିତି ରହିବ। ହଁ, ଅଫ୍ଲାଇନ୍ ହେବ, ଅଫ୍ଲାଇନ୍ ହେବ, ଅଫ୍ଲାଇନ୍ ଆମର ଏଇ ଯେଉଁ ମଙ୍ଗଳବାରଠୁ ସବୁ କ୍ଲାସ୍ ଯେମିତି ନର୍ମାଲ୍ ହେବା କଥା ସେମିତି ହେବ। ସେପଟେ ଭୟରେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ Sir, and who will be responsible if when I get COVID? That is not, I am not answerable for that. Exam to hoga, I have got the order to conduct the exam, so I am conducting the exam. Okay, thank you sir. ଆଜି UGPG ଅଧ୍ୟକ୍ଷା କହିଲେଣି ଅଫ୍ଲାଇନ୍ରେ ହେବ କ୍ଲାସ୍। ଏବେ ବଡ଼ ପ୍ରଶ୍ନ, କାହା ନିର୍ଦ୍ଦେଶରେ ରାତାରାତି ବଦଳିଗଲା ଭିସିଙ୍କ ନିଷ୍ପତ୍ତି? ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ପକାଇ ଲେଖି ଚାପ। ଭିସିଙ୍କ ନିଷ୍ପତ୍ତି ବଦଳାଇବା ପାଇଁ କାହିଁକି ଚାପ ପକାଇଲେ ଶାଶ୍ୱତ? କରୋନା ସଂକ୍ରମଣ ବଢ଼ିଲେ ଦାୟୀ ରହିବ କି ଉଚ୍ଚଶିକ୍ଷା ବିଭାଗ? ସରକାରଙ୍କ ଛବି ମଳିନ ନ ହେବ ବୋଲି ଛାତ୍ରଛାତ୍ରୀଙ୍କ ଜୀବନ ସହ ଇଏ ଖେଳ ନୁହେଁ କି? କଟକରୁ ଇମ୍ରାନ ଖାନ ଓ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।